ତଥ୍ୟର ସଂଗ୍ରହ ଓ ସଂଯୋଜନ ସମ୍ବନ୍ଧିତ ଉଦାହରଣ କଲେକ୍ସନ୍ ଆଣ୍ଡ ଆରେଞ୍ଜମେଣ୍ଟ ଅଫ୍ ଡେଟା ପିଲାମାନେ ଏହି ଭିଡ଼ିଓରେ ଆମେ ତଥ୍ୟର ସଂଗ୍ରହ ବା କଲେକ୍ସନ୍ କରିବା ଓ ତାହାକୁ ସଂଯୋଜିତ ପ୍ରକାରର ଲେଖିବାର କିଛି ଉଦାହରଣ ଦେଖିବା ଆଜି ତମେ ସମସ୍ତେ ଏକା ସାଙ୍ଗରେ ଦିଦି ପାଖ ଗାଁରେ ମେଳା ହେଉଛି କଣ ତୁମେ ଆମକୁ ନେଇଯିବ ନିଶ୍ଚୟ ଯଦି ତୁମେ ସମସ୍ତେ ଗୋଟିଏ କଥା ଦେବ ଯେ ତମେ ପରସ୍ପରର ହାତ ଧରି ଚାଲିବ ଯେମିତି କେହି ହଜି ନଯାଅ ତାହେଲେ ଠିକ ଅଛି ଚାଲ ଆମେ ମେଳା ଯିବା ପାଇଁ ପ୍ରସ୍ତୁତ ହେବା କିନ୍ତୁ ଯିବା ପୂର୍ବରୁ ମୁଁ ଯାହା ପଚାରିବି ତମେ ସମସ୍ତେ ନିଜ ହାତ ଉପରକୁ ଉଠାଇ ଉତ୍ତର ଦେବୀ ସର୍ବପ୍ରଥମେ ଆମେ ଜାଣିବା ଯେ କେଉଁ ପିଲା କେଉଁ ଝୁଲାରେ ଝୁଲିବ आल खेल जहाद्वारा द्वारा सेठा को जाई टिकेट किनिबा सहज हेबो कुह काहा को कु जॉइंट विल बा बड़ा चक्र रे झुलिबार अछि एक दुई तीन चार पांच आउ छ मोते तो डर लागो जी दीदी किछि कथा नहीं तुम्हें अन्य झूला रे झूली पारिबो এবে কুহ কাহাকু এই এক দুই তিন চার পাঁচ মোর আশ এ দিদি। ব্যস্ত হোনি তুমি আছে খেলা খেলে নব এবে কুহ କାହାକୁ ବେଲୁନ୍ ଫଟାଇବା ଖେଳ ଖେଳିବାକୁ ପସନ୍ଦ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏବଂ ଏଗାର ଆରେ ବା ସମସ୍ତେ ଏହାକୁ ଖେଳିବେ ହଁ ଦିଦି ଏହି ଖେଳରେ ଜିତିଲେ ପୁରସ୍କାର ମିଳିବ ଏବେ କୁହ କିଏ ରିଙ୍ଗ୍ ଫୋପାଡ଼ି ଉପହାର ଜିତିବାର ଖେଳ ଖେଳିବ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଉ ଆଠ ଦିଦି ତୁମେ ଏହା କ'ଣ ତିଆରି କରୁଛ ମୁଁ ତମମାନଙ୍କ ଇଚ୍ଛା ଅନୁସାରେ ଏକ ତାଲିକା କରିଛି ଏହାଦ୍ୱାରା ମୁଁ ଜାଣିପାରିବି ଯେ ପ୍ରତି ଖେଳ ପାଇଁ ମୋତେ କେତେ ଟିକେଟ୍ କିଣିବାକୁ ହେବ କ'ଣ ତୁମେ କହିପାରିବ ଆମକୁ ସମୁଦାୟ କେତେ ଟିକେଟ୍ କିଣିବାକୁ ହେବ ପଇଁତିରିଶ କୁହତ ଆମକୁ ସବୁଠାରୁ ଅଧିକ କେଉଁ ଖେଳ ପାଇଁ ଟିକେଟ ଆବଶ୍ୟକ ବେଲୁନ୍ ଫୁଟେଇବା ଖେଳ ପାଇଁ ଠିକ ଏବେ କୁହ ଯେ ମୋତେ ଆଠରୁ ଅଧିକ ଟିକେଟ୍ କେତୋଟି ଖେଳ ପାଇଁ କିଣିବାକୁ ହେବ ଦୁଇ ଏକଦମ ଠିକ ଦେଖ ମୁଁ ଏଇ ତଥ୍ୟ ଏକାଠି କରି ଏକ ତାଲିକା ରଖିଲି ତ ତମେ ସବୁ କେତେ ସହଜରେ ମୋର ପ୍ରଶ୍ନର ଉତ୍ତର ଦେଇଦେଲ ହଁ ଦିଦି ଦିଦି ଚାଲ ନା ତଥ୍ୟର ସଂଗ୍ରହ ଓ ତାର ସଂଯୋଜନ ସମ୍ବନ୍ଧିତ ଆଉ ଏକ ଉଦାହରଣ ଦେଖିବା ହଁ ବିଲକୁଲ আমি খেলু খেলু সেখানে তো ভোগ বি লাগিব। তেম চাল আমি এবার খাদ্য সম্বন্ধিত তথ্য একাঠি করা তাহলে তমে এবে কুহ কাহা কাহকু গুপচুপ খাইবার অন চার পাঁচ ছাত কিয়ে কটন ক্যান্ডি খাইব এক দুই তিন চার আ

एही पिक्टोग्राफ को देखी मते कुहो जे एथिरु केउ खाद्य को सब ठारु अधिक पिलांकु को पसंद बरप्रकोला पूरा ठीक एबे कुह आमे सिंगडा अधिक किणीबा ना ब्रेड पकोडा ब्रेड पकोडा पूरा ठीक केते पिलांकु को गुपचुप पसंद साथ ବହୁତ ବଢ଼ିଆ ଦେଖିଲ ଚିତ୍ରଲେଖ ମଧ୍ୟ ତଥ୍ୟକୁ ସୁସଙ୍ଗଠିତ ଢଙ୍ଗରେ ଦର୍ଶାଇବାର ଏକ ଉପାୟ ଏଥିରେ ଆମେ ବହୁତ ଜଲ୍ଦି ଉତ୍ତର ଦେଇ ପାରିଥାଉ ଏବେ ତମେ ସମସ୍ତେ ଘରକୁ ଯାଅ ଆମେ କାଲି ସକାଳ ଏଗାରଟା ବେଳେ ମେଳା ଦେଖିବାକୁ ଯିବା ପିଲାମାନେ ଆଜି ତମେ ଶିଖିଲ ଯେ କିପରି ଆମେ ତଥ୍ୟର ସଞ୍ଚାଳନ କରି ତାହାକୁ ତାଲିକା ଓ ଚିତ୍ରଲେଖରେ ଦର୍ଶାଇଲେ ଆମେ କେତେ ସହଜରେ ତଥ୍ୟକୁ ବୁଝିପାରୁଛୁ ପିଲାମାନେ ଏହି ଭିଡ଼ିଓରେ ଆମେ ତଥ୍ୟର ସଂଗ୍ରହ ବା କଲେକ୍ସନ୍ କରିବା ଓ ତାହାକୁ ସଂଯୋଜିତ ପ୍ରକାରରେ ଲେଖିବାର କିଛି ଉଦାହରଣ ଦେଖିଲେ